ଆମେ ଏହି ଆସୋସିଏସନ୍ଟି ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ କରିଛୁ। ଆମର ଏହି ଆସୋସିଏସନ୍ରେ ଓଡ଼ିଶାର ସବୁ ଜିଲ୍ଲାର ଭାଇ ଭଉଣୀମାନେ ରହି ନିଜକୁ ସାମାଜିକ କାର୍ଯ୍ୟରେ ଲିପ୍ତ କରୁଛୁ। ଆମର ଏହି କାର୍ଯ୍ୟକୁ ଦେଖି ଖୁସି ହୋଇ ତଥା ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ଥିବା ଆମର ଭଲ ପାଇବା ଓ ସମ୍ମାନକୁ ଦେଖି ଆମକୁ ହ୍ୱିସଲ୍ ପୋଡ଼ୁ ଆର୍ମି ତରଫରୁ ଏହି ସୁନ୍ଦର ଜର୍ସି ଆଉ ଏହି କ୍ୟୁଟ୍ ଷ୍ଟିକର୍ ଗିଫ୍ଟ ଆକାରରେ ମିଳିଛି। ଧନ୍ୟବାଦ ହ୍ୱିସଲ୍ ପୋଡ଼ୁ ଆର୍ମି। ଆଗକୁ ମଧ୍ୟ ଆମେ ଏହିଭଳି କାର୍ଯ୍ୟ କରୁଥିବୁ ଆଉ ଆପଣମାନଙ୍କର ଭଲ ପାଇବା ସ୍ନେହ ଆମ ପ୍ରତି ଏମିତି ଥିବ। ଧନ୍ୟବାଦ। ନମସ୍କାର, ମୁଁ ନୀଳରଞ୍ଜନ ପଣ୍ଡା, ଏମ୍ଏସ୍କେମ୍ସ ଆସୋସିଏସନ୍ ଅଫ୍ ଓଡ଼ିଶାର ଜଣେ ସଦସ୍ୟ। ମୁଁ ପ୍ରଥମେ କହିବାକୁ ଚାହୁଁଛି ଯେ ଆମର ଏମ୍ଏସ୍କେମ୍ସ ଆସୋସିଏସନ୍ ଅଫ୍ ଓଡ଼ିଶା ଏକ ଅନୁଷ୍ଠାନ ଯେଉଁଟାକି ଆମର ଓଡ଼ିଶାରେ ଥିବା ସମସ୍ତ ବିଭିନ୍ନ ସ୍ଥାନରେ ଥିବା ସମସ୍ତ ଭୂମି ପ୍ରଶାସନକୁ ନେଇକି ଆସୋସିଏସନ୍ଟା ଗଠିତ ହୋଇଛି। ଏହି ଆସୋସିଏସନ୍ରେ କେବଳ ଆମର ସାମାଜିକ କାର୍ଯ୍ୟକ୍ରମ ହୋଇଛି, ସାମାଜିକ କାର୍ଯ୍ୟକ୍ରମ ସହିତ ଆମର ସ୍ୱାସ୍ଥ୍ୟ, ଶିକ୍ଷା, ଖେଳ, ଜନସଚେତନତା ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହୁଏ। ଆମ ଆସୋସିଏସନ୍ର ବିଭିନ୍ନ ଶାଖା ମଧ୍ୟ ଅଛି, କଟକରେ, ଜଗତପୁରରେ, ବୌଦ୍ଧ, ସୋନପୁର, ବରହମପୁର, ଗଞ୍ଜାମ, ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍ଥାନରେ ବି ଏହାର ଶାଖା ସବୁ ରହିଅଛି। ସେଥିପାଇଁ ମୁଁ ଆମର ଆସୋସିଏସନ୍ର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇବି। ସେମାନେ ଏତେ ପରିଶ୍ରମ କରି କାମ କରୁଛନ୍ତି ଆଉ ଆମର ବିଭିନ୍ନ କାର୍ଯ୍ୟକ୍ରମ, ବୃକ୍ଷରୋପଣ ବା ରକ୍ତଦାନ କାର୍ଯ୍ୟକ୍ରମ, କରୋନା ମହାମାରୀ ସମୟରେ ମାସ୍କ ଆଉ ସାନିଟାଇଜର ମିଶନ ଏପରି ଉଦ୍ୟୋଗ ହୋଇଛି। ତା'ପରେ ମୁଁ ଏବେ କହିବାକୁ ଚାହୁଁଛି ଯେ ଆମର ଯେଉଁ ଆସୋସିଏସନ୍ର କାର୍ଯ୍ୟକ୍ରମ, ଏସବୁ କାର୍ଯ୍ୟକ୍ରମରେ ଖୁସି CSK ଫ୍ୟାନ୍ସ କ୍ଲବ୍ ତରଫରୁ ଜର୍ସି ଆଉ ଅନ୍ୟ କିଛି ବି ଆମକୁ ଉପହାର ମଧ୍ୟ ମିଳିଛି। CSK ଫ୍ୟାନ୍ସ କ୍ଲବ୍କୁ ବହୁତ ଧନ୍ୟବାଦ ଦେବି, ସେ ଆମ ଆସୋସିଏସନ୍ର ମେମ୍ବର୍ସମାନଙ୍କୁ ଜର୍ସି ଆଉ ବିଭିନ୍ନ ଷ୍ଟିକର୍ ବା ଅନ୍ୟ ଉପହାର ଦେଇଛନ୍ତି। ଏସବୁ ଜର୍ସି ଆମର ବିଭିନ୍ନ ଯେଉଁମାନେ କଠିନ ପରିଶ୍ରମ କରୁଛନ୍ତି ବା ଯେଉଁମାନେ ସବୁବେଳେ ଆସୋସିଏସନ୍ ସହିତ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି, ଆସୋସିଏସନ୍ ଡେଡିକେସନ୍ ଦେଇଛନ୍ତି, ତାଙ୍କ ପାଇଁ ଏସବୁ ଜର୍ସି ତାଙ୍କ ପାଇଁ ଗୋଟେ ଗିଫ୍ଟ ହିସାବରେ ଆସିଛି। ଲାଷ୍ଟରେ ମୁଁ କହିବି ଯେ ଆମ ଷ୍ଟାର୍ଟିଂରୁ ହିଁ ଆମେ MS ଧୋନି ଟିମ୍ ସବୁବେଳେ ସପୋର୍ଟ କରୁଛୁ, ସବୁବେଳେ ଆମର CSK ପାଇଁ ଆମେ ସପୋର୍ଟ କରୁଛୁ। ୱିନ୍ ହେଉ ବା ଲସ୍ ହେଉ ଆମେ ସବୁବେଳେ ତାଙ୍କୁ ସପୋର୍ଟ କରିବୁ। ଆଉ ଲାଷ୍ଟରେ ସମସ୍ତଙ୍କୁ କହିବି ଯେ ଏଇ କରୋନା ପାଣ୍ଡେମିକ୍ ଟାଇମ୍ରେ ସମସ୍ତେ ମାସ୍କ ୟୁଜ୍ କରନ୍ତୁ, ଆମର ଯାହା ବି ରେଗୁଲେସନ୍ ଅଛି ତାକୁ ଫଲୋ କରନ୍ତୁ। ଷ୍ଟେ ହୋମ୍, ଷ୍ଟେ ସେଫ୍। ଜୟ ହିନ୍ଦ୍, ଥ୍ୟାଙ୍କ୍ ୟୁ। ସାର୍, ମୁଁ ପ୍ରଣବ ରଞ୍ଜନ ମଲ୍ଲିକ, MSKM ଆସୋସିଏସନ୍ ଅଫ୍ ଓଡ଼ିଶାର ଜଣେ ସଦସ୍ୟ। ଆମ ଆସୋସିଏସନ୍ ପ୍ରଥମରୁ ହିଁ ସମାଜର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଜଡ଼ିତ ଅଛି, ଯେପରିକି ବୃକ୍ଷରୋପଣ, ରକ୍ତଦାନ ଶିବିର ଏବଂ କରୋନା ପରି ମହାମାରୀ ସମୟରେ ମାସ୍କ ଏବଂ ସାନିଟାଇଜର ବଣ୍ଟନ, ଅସହାୟ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ କମ୍ବଳ ବଣ୍ଟନ, କୁନି କୁନି ଛୋଟ ପିଲାଙ୍କ ଉଦ୍ଦେଶ୍ୟରେ ପଢ଼ା ସାମଗ୍ରୀ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ ମଧ୍ୟ କରାଯାଇଅଛି। ତେଣୁ ଆମର ଏହି ଉପରୋକ୍ତ କାର୍ଯ୍ୟ ନିମନ୍ତେ ଚେନ୍ନାଇ ସୁପର କିଙ୍ଗ୍ ଫ୍ୟାନ୍ କ୍ଲବ୍ ତରଫରୁ ଆମକୁ ଏହି ଜର୍ସିଟି ଉପହାର ସ୍ୱରୂପରେ ପ୍ରଦାନ କରାଯାଇଛି ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଯୋଗୁଁ ଗୋ ଗ୍ରୀନ୍ କାର୍ଡ଼ ମଧ୍ୟ ଦିଆଯାଇଛି। ତେଣୁ ଶେଷରେ ଏତିକି କହିବାକୁ ଚାହୁଁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।